ଆପଣଙ୍କର ପରିଚୟ ଦିଅନ୍ତୁ। ମାରେ ତୁ ମତେ ମୋ ପରିଚୟ ପଚାରୁଛୁ ମା? ମା ପରିଚୟ ତ ମୁଁ ନିଶ୍ଚୟ ଦେବି ରେ ମା। ହେଲେ ଆଜି ମୁଁ ବହୁତ ଆନନ୍ଦିତ। ଜାଣୁ ମା ଆଜି ଖୋଜି ଖୋଜି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି ରେ ମା। ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ ପାଇଛି। ତୁ ମୋ ପରିଚୟ ଶୁଣିବୁ ନା ମା? ଏବେ ଶୁଣିରେ ମା ମୋ ପରିଚୟ ଶୁଣ। Nami,